ଚୀନ ତିଆରି କରିଛି କୃତ୍ରିମ ସୂର୍ଯ୍ୟ, ଯାହାକି ପ୍ରକୃତ ସୂର୍ଯ୍ୟଠାରୁ 8 ଗୁଣା ଅଧିକ ଉତ୍ତାପରେ ଜଳୁଛି। ହାଇଡ୍ରୋଜେନ୍ ଗ୍ୟାସ୍ ଜଳି ହିଲିୟମରେ ପରିଣତ ହେଉଥିବାରୁ ସୂର୍ଯ୍ୟଙ୍କର ଅନ୍ତଃସ୍ଥଳ 15 ନିୟୁତ ଡିଗ୍ରୀ ସେଲସିୟସରେ ଜଳେ। ହେଲେ ପୃଥିବୀ ପୃଷ୍ଠରେ ଚୀନ ନିର୍ମାଣ କରିଥିବା ସୂର୍ଯ୍ୟ 120 ନିୟୁତ ଡିଗ୍ରୀ ସେଲସିୟସରେ ଜଳୁଛି। ଚୀନ ନିର୍ମାଣ କରିଥିବା ଏହି ସୂର୍ଯ୍ୟ ସୂର୍ଯ୍ୟଙ୍କ ମଧ୍ୟଭାଗର ଉତ୍ତାପଠାରୁ 8 ଗୁଣା ଅଧିକ ଉତ୍ତାପରେ ଜଳୁଛି। 101 ସେକେଣ୍ଡରେ 120 ନିୟୁତ ଡିଗ୍ରୀ ସେଲସିୟସ ଏବଂ 20 ସେକେଣ୍ଡରେ 160 ନିୟୁତ ଡିଗ୍ରୀ ସେଲସିୟସକୁ ପ୍ଲାଜମା ଉତ୍ତାପରେ ପହଞ୍ଚି ଏହି ରିଆକ୍ଟର ପୁରୁଣା ରେକର୍ଡ ଭାଙ୍ଗିଛି ଚୀନର ମନୁଷ୍ୟ ତିଆରି କୃତ୍ରିମ ସୂର୍ଯ୍ୟ। Hefei Institute of Physical Science and Chinese Academy of ସାଇନ୍ସରେ ଅବସ୍ଥିତ ଏହି ସୂର୍ଯ୍ୟ ଓ ତାରକାମାନଙ୍କର ପ୍ରାକୃତିକ ଭାବରେ ଘଟୁଥିବା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟାକୁ ନକଲ କରି ଅସୀମ ଓ ଅକ୍ଷୟ ଶକ୍ତି ଯୋଗାଇ ଦେବା ପାଇଁ ପ୍ରସ୍ତୁତ କରାଯାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମରେ ଗ୍ଲୋବାଲ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ଇନଫ୍ୟୁଜନ୍ ରିଆକ୍ସନ୍ ବା ସମ୍ମିଶ୍ରଣ ପ୍ରକ୍ରିୟାରେ ଦୁଇଟି ହାଲୁକା ନ୍ୟୁକ୍ଲିୟଇ ବା ନ୍ୟଷ୍ଟିକା ମିଶିଯାଇ ଗୋଟିଏ ଭାରୀ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଗଠନ କରନ୍ତି। ଏହି ମିଶ୍ରଣ ପ୍ରକ୍ରିୟାରୁ ଶକ୍ତି ନିର୍ଗତ ହୁଏ। ଏହାର କାରଣ ହେଉଛି ସମ୍ମିଶ୍ରଣ। ସମ୍ମିଶ୍ରଣ ସମୟରେ ନ୍ୟୁକ୍ଲିୟସର ସମୁଦାୟ ଓଜନ ଦୁଇଟି ମୂଳ ନ୍ୟୁକ୍ଲିୟର ଓଜନଠାରୁ କମିଯାଏ। ତେଣୁ ଯେଉଁ ପରିମାଣରେ ଓଜନ ନ୍ୟୁକ୍ଲିୟରେ ମିଶିପାରି ନଥାଏ, ତାହା ଶକ୍ତିରେ ପରିଣତ ହୋଇଥାଏ। ଏଥିପାଇଁ ଉଦ୍ଜାନ ଆଇସୋଟୋପେଜ୍କୁ ଫ୍ୟୁଜନ୍ ମେସିନ୍ ମଧ୍ୟରେ ରଖାଯାଏ। ପରେ ତାହା ପ୍ଲାଜମା ଅବସ୍ଥାକୁ ଆସୁଥିବାରୁ ସେଥିରୁ ଆୟନ ଓ ଇଲେକ୍ଟ୍ରନ୍ ପୃଥକ କରାଯାଇଥାଏ। ଏହି ପ୍ରକ୍ରିୟା ସମୟରେ ଆୟନ ସବୁ ଉତ୍ତପ ହୋଇଯାଇଥାନ୍ତି ଓ ମାତ୍ରାଧିକ ଉତ୍ତପ ବିକିରଣ କରିଥାନ୍ତି। 2018ରେ ଚୀନର ଇଷ୍ଟ ରିଆକ୍ଟର 100 ନିୟୁତ ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି କରିବାରେ ସମର୍ଥ ମଧ୍ୟ ହୋଇଥିଲା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।